ଏକ ଗାଁରେ ରାମୁ ଆଉ ତାର ସ୍ତ୍ରୀ ଚମ୍ପା ଦୁଇ ଜଣ ରହିଥାନ୍ତି। ଆଉ ଚମ୍ପା କହିଲା, ହଇଆ ଶୁଣୁଛ, ଘରେ ଆଉ କିଛି ବି ଖାଇବା ପାଇଁ ନାହିଁ। ତମେ ଗୋଟିଏ କାମ କର, ଜଙ୍ଗଲକୁ ଯାଅ, କିଛି କାଠ ନେଇ ଆସିବ। ଆଉ ସେ କାଠ ବିକିଲେ ଆମର ଘର ଚଳିଯିବ। ବୁଝିପାରିଲ ତ? ହଁ ହଁ ଚମ୍ପା, ତମେ ଟେନସନ୍ ନିଅନି। ମୁଁ ଏବେ ଯିବି ଜଙ୍ଗଲକୁ। ଜଙ୍ଗଲରେ କାଠ ନେଇ ଆସିବି। ଆଉ ସେ କାଠକୁ ବିକିଲେ ହାଟ ସଉଦା କରିକି ନେଇ ଆସିବି, ଆମେ ଚଳିବା। ଆଉ ହଉ ହେଲା, ମୋ ଝୋଲାଟା ଆଣ, ମୁଁ ଏବେ ଚାଲିଲି। ହଉ ଶୁଣ, ଦେଖିକି ଯିବ। ଆଉ ଜଙ୍ଗଲରୁ ଯଦି ପାରିବ ତାହେଲେ କିଛି ଫଳମୂଳ ବି ନେଇ ଆସିବ ହେଲା। ଆଉ ତାପରେ ରାଜୁ ଚାଲି ଚାଲି ଜଙ୍ଗଲ ଭିତରକୁ ଗଲା। ଆଉ ଜାଗେ ସେ ଠିଆ ହେଇଗଲା, କହିଲା, ଆରେ କେତେ ମୁଁ ଚାଲିଲିଣି, ହେଲେ କେଉଁଠି ଜଙ୍ଗଲ ଭିତରେ ଗୋଟେ ଭଲ ଶୁଖିଲା କାଠ ଦେଖାଯାଉନି। ହେଲେ କରିବି କ'ଣ? ଯଦି କିଛି କାଠ ନ ନିଏ ତାହେଲେ ତ ଗଲା, ଆଜି ଆଉ ଖାଇବାକୁ ମିଳିବନି, ଉପାସ ରହିବାକୁ ପଡ଼ିବ। ଯାଏ ଆଉ ଟିକେ ଆଗକୁ ଯାଇକି ଦେଖେ। ଆଉ ତାପରେ ରାଜୁ ପୁଣି ଆଗକୁ ଗଲା, ଦେଖିଲା କେଉଁଠି ଭଲ କାଠ ଅଛି, ଖୋଜିବା ପାଇଁ ଚାଲିଲା। ଆଉ ଏହି ଜଙ୍ଗଲରେ ଗୋଟିଏ ଟିକି ଚଢ଼େଇ ଆଉ ତାର ଛୁଆ ଦୁଇ ଜଣ ରହିଥାନ୍ତି। ତାର ଛୁଆ କହିଲା, ମା ମୋତେ ପ୍ରବଳ ଭୋକ ଲାଗିଲାଣି, ତମେ ଜଙ୍ଗଲକୁ ଯାଅ, କିଛି ଫଳମୂଳ ନେଇ ଆସିବ, ମୁଁ ସେସବୁକୁ ଖାଇବି। ଆରେ ହଁ ରେ ଝିଅ, ମୁଁ ଜଙ୍ଗଲକୁ ଯାଉଛି, କିଛି ଫଳ ନେଇ ଆସିବି, ଆଉ ତୁ ସେସବୁକୁ ଖାଇବୁ। ହେଲେ ଜାଣି ରଖ, ମୁଁ ଜଙ୍ଗଲରୁ ନ ଆସିବା ପର୍ଯ୍ୟନ୍ତ ତୁ କେଣିକି ଯିବୁ ନାହିଁ। ତୁ ଏଇଠି ବସିଥିବୁ, ତାହା ନହେଲେ ତତେ କିଏ ଧରିକି ନେଇଯିବ। ବୁଝିଲି ତ? ଏହା କହି ଟିକି ଚଢ଼େଇ ଉଡ଼ିକି ଗଲା ଜଙ୍ଗଲକୁ ଫଳ ଆଣିବା ପାଇଁ। ଆଉ ଟିକି ଚଢ଼େଇର ଛୁଆ କହିଲା, ଆରେ ମା ତ ଜଙ୍ଗଲକୁ ଗଲେ, ହେଲେ ମୁଁ ଏଠି ଏକଲା ବସି ବସି କ'ଣ କରିବି? ମୁଁ ଯାଉଛି ଟିକିଏ ବୁଲି ଆସେ। କିଏ ଧରିବ? କେହି ତ ନାହାନ୍ତି, ମୋତେ କିଏ ମାରିବ? ମୁଁ ଯାଉଛି ବୁଲି ଆସିବି। ଆଉ ଜଙ୍ଗଲରେ ବୁଲୁ ବୁଲୁ ରାଜୁ ଦେଖିଲା ସେ ଟିକି ଚଢ଼େଇର ଛୁଆକୁ। ଆଉ କହିଲା, ଆରେ ଟିକି ଚଢ଼େଇ ଛୁଆ, ତୁ କ'ଣ ଏକଲା ଏକଲା ଜଙ୍ଗଲରେ ବୁଲୁଛୁ? ତତେ କ'ଣ ଡର ଲାଗୁନାହିଁ କି? ତୁ ଜାଣିଛୁ ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି, ଆଉ ମଧ୍ୟ ବାଘ ଭାଲୁ ଅଛନ୍ତି। ଏମିତିକି ମଣିଷମାନେ ବି ତତେ ଧରିକି ନେଇଯିବେ, ହେଲେ ତୁ ବୁଲୁଛୁ କାହିଁକି? ନା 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 ନା, ମୁଁ ଜାଣିନଥିଲି। ଆଉ ମୋ ମା ମୋତେ ଛାଡ଼ି ଦେଇକି ଜଙ୍ଗଲକୁ ଯାଇଛି ଫଳ ଆଣିବା ପାଇଁ। ମୁଁ ଏକଲା ବସି ବସି ବୋର ହଉଥିଲି, ଭାବିଲି ଯାଉଛି ଟିକେ ବୁଲି ଆସେ। ମୁଁ ସେମିତି ବୁଲି ଆସିଲି ନା। ଆଉ ତତେ ଭଲ ଲାଗୁନଥିଲା ଏକଲା ବସିବାକୁ? ଚାଲ ଚାଲ, ତତେ ମୁଁ ନେଇଯିବି ମୋ ସାଙ୍ଗରେ, ଆଉ ତତେ ମୋ ଘରେ ପିଞ୍ଜରା ଭିତରେ ରଖିବି। ବୁଝିପାରିଲୁ ତ? ବଢ଼ିଆ ହବ। ଆଉ ତୁ ସେଇଠି ରହିବୁ, ତତେ ମୁଁ ଖାଇବାକୁ ଦେବି। କ'ଣ କହୁଛୁ, ଯିବୁ? ମୋତେ ତମେ ଖାଇବାକୁ ଦେବ? ତାହେଲେ ତ ବଢ଼ିଆ ହବ। ତାହେଲେ ମୁଁ ତମ ସାଙ୍ଗରେ ପଳେଇ ଯିବି। ହେଲା, ଆଉ ଚାଲ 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 କହି ସେ ରାଜୁ ତାକୁ ଚଢ଼େଇଟିକୁ ନେଇକି ଚାଲିଲେ। ଦୁଇ ଜଣ ଗଲେ, ହେଲେ ଟିକି ଚଢ଼େଇ ଛୁଆଟି କିଛି ଜାଣିନଥାଏ। ଆଉ ଚକ୍କରରେ ପଡ଼ିକି ସିଏ ତା ଘରକୁ ପଳେଇଗଲା। ଆଉ ଏହି ସମୟରେ ଟିକି ଚଢ଼େଇ ଜଙ୍ଗଲରୁ ଖାଇବା ଆଣି ଆସି ଦେଖେ ତ ତାର ଛୁଆ ନାହିଁ। ଆଉ ସେ କହିଲା, ହେ ଭଗବାନ, ମୋ ଛୁଆ କେଇଠିକି ଗଲା? ମୁଁ ତ ତାକୁ ଏଇଠି ଛାଡ଼ିକି ଯାଇଥିଲି, ହେଲେ ସେ ଟିକିଲି ଛୁଆଟେ କିଛି ତ ଜାଣିପାରେ ନାହିଁ, କାହା ସାଙ୍ଗରେ ଚାଲିଗଲା କି କ'ଣ କରିବି ମୁଁ ଏବେ? କେଉଁଠି ଖୋଜିବି? ଏହା କହି ସେ ବହୁତ ମନ ଦୁଃଖ କଲା। ଆଉ ତାପରେ ଉଡ଼ିଗଲା ତାକୁ ଖୋଜିବା ପାଇଁ। ଆଉ ତାପରେ ରାମୁ ନେଇ ଆସିଲା ଚଢ଼େଇଟିକୁ ତା ଘରକୁ। ଆଉ କହିଲା, ଚପା ଚପା, ଦେଖ ଦେଖ, ମୁଁ ଗୋଟେ ଟିକିଲି ଚଢ଼େଇଟେ ଘରକୁ ନେଇ ଆସିଛି। ଆଉ ଏଇ ଚଢ଼େଇକୁ ଏବେ ଆମେ ରଖିବା ପିଞ୍ଜରାରେ, ତାକୁ ପ୍ରତିଦିନ ଖାଇବାକୁ ଦେବା, ଆଉ ସେ ଆମର ସବୁ କଥା ମାନିବ। କ'ଣ କହୁଛ? ଆରେ ଆରେ ଆରେ, ତମେ ଏମିତି କାହିଁକି କଲ ବା? ଏ ଟିକିଲି ଚଢ଼େଇଟେ, ତାକୁ କାହିଁକି ଘରକୁ ଆଣିଲ? ସେଣେ ତା ମା ତାକୁ ବହୁତ ଖୋଜୁଥିବ। ତମେ ଏମିତି କରିବାର ନଥିଲା। ତା ଛୁଆକୁ ତାଠାରୁ ଅଲଗା କଲେ ସେ ଭାରି ମନ ଦୁଃଖ କରୁଥିବ। ତମେ କିଛି ଜାଣିନ, ଛାଡ଼ ଛାଡ଼ ସେ କଥା ଗୁଡ଼ାକ।
ଆରେ ଚଢ଼େଇଟିଏ ଘରେ ରଖିଲେ ଭଲ ଲାଗିବ, ସେ ଟିକେ ଟିକେ କଥା ଶିଖିବ। ତମେ ତ କିଛି ବୁଝିପାରୁନ, ଖାଲି କହୁଛ। କ'ଣ କହିବି ତମକୁ? ତମ ଇଚ୍ଛା, ଯାହା କରୁଛ କର। ହେଲେ ସେ ବିଚରା ଚଢ଼େଇଟା ବହୁତ ମନ ଦୁଃଖ କରୁଥିବ। ତମେ ଏମିତି କରିବାର ନଥିଲା। ହଉ, ତମ ଇଚ୍ଛା, ଯାହା କରୁଛ କର। ଏହି ସମୟରେ ଜଙ୍ଗଲରେ ଏକ 3 ମୁଣ୍ଡିଆ ପିଶାଚିନିଟିଏ ରହିଥାଏ। ପିଶାଚିନି ସମସ୍ତଙ୍କୁ ଖାଇ ଦେଉଥାଏ। ତାକୁ ପ୍ରବଳ ଭୋକ ଲାଗିଥାଏ। ଆରେ ବହୁତ ଦିନ ହେଲାଣି ମୋତେ ଭୋକ ଲାଗିଲାଣି, କିଛି ଗୋଟିଏ ଖାଇ ନାହିଁ। ଯାଏ କିଛି ବୁଲିକି ଦେଖେ, କ'ଣ କିଛି ଗୋଟେ ମିଳିଗଲେ ଖାଇଦେବି, ଆଉ ଭଲ ଲାଗିବ। ହେଲେ କ'ଣ କରିବି? କାହାକୁ ଖାଇବି? ପଶୁଜନ୍ତୁକୁ ଖାଇବି ନା କିଛି ଫଳ ଖାଇବି ନା ମଣିଷମାନଙ୍କୁ ଖାଇବି? ଦେଖିବା, ଯାହା ହେଲେ ଗୋଟେ କରିବା। ଆଉ ଠିକ୍ ସେତିକି ବେଳେ ଟିକି ଚଢ଼େଇ ଆସି ପହଞ୍ଚିଲା ପିଶାଚିନି ପାଖରେ। ଆଉ କହିଲା, ପିଶାଚିନି, ପିଶାଚିନି, ମୋ ଝିଅ ହଜିଯାଇଛି। ମୁଁ ତାକୁ କେଉଁଠି ଖୋଜିକି ବି ପାଉନାହିଁ। ଦୟାକରି ତୁ ମୋ ଝିଅକୁ ଖୋଜିଦେ। କ'ଣ କରିବି? ତାକୁ ମୁଁ ଛାଡ଼ିକି ଜଙ୍ଗଲକୁ ଯାଇଥିଲି ଫଳ ଆଣିବା ପାଇଁ, ହେଲେ ଆସି ଦେଖିଲି ସିଏ ଘରେ ନାହିଁ। ଦୟାକରି ଖୋଜିଦେ। କ'ଣ ହେଲା? ତୋ ଝିଅ ନାହିଁ? ତୋ ଝିଅକୁ ମୁଁ ଖୋଜିକି ଦେବି। ହେଲେ ତା ବଦଳରେ ତୁ ମୋତେ କ'ଣ ଦେବୁ? ତତେ କ'ଣ ଖାଇଦେବି? ନା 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 ନା, ଶୁଣ, ତୋ ଝିଅକୁ ତ ମୁଁ ଖୋଜିଦେବି, ହେଲେ ତୁ ମୋତେ କିଛି ଫଳମୂଳ ଆଣିକି ଦେବୁ। ମୁଁ ତାକୁ ବସିକି ଖାଇବି। ଆଉ ମୋତେ ପାକଲା ଆମ୍ବ ଭାରି ଭଲ ଲାଗେ, ବୁଝିପାରିଲୁ? ମୋତେ ଆମ୍ବ ଆଣି ଦେବୁ ତ? ହଁ ହଁ, ତୁ ଯାହା କହିବୁ ମୁଁ ସେଇଆ ଆଣିକି ଦେବି, ହେଲେ ମୋ ଝିଅକୁ ଦୟାକରି ଖୋଜିଦେ। ହଉ, ତାହେଲେ ଠିକ୍ ଅଛି। ଏବେ ହିଁ ମୁଁ ଚାଲିଲି ତୋ ଝିଅକୁ ଖୋଜିବା ପାଇଁ। ହେଲେ ମୁଁ ଯେତେବେଳେ ଆଣିଦେବି ତାକୁ, ସେତେବେଳେ ତୁ ମୋତେ ଫଳ ରଖିଥିବୁ, ନାଲି ନାଲି ଆମ୍ବ ରଖିଥିବୁ, ବୁଝିପାରିଲୁ ତ? ଏବେ ମୁଁ ଚାଲିଲି। ଆଉ ତାପରେ ସେ ପିଶାଚିନିଟି ଶୂନ୍ୟରେ ଉଡ଼ି ଉଡ଼ି ଗଲା ଖୋଜିବା ପାଇଁ ଟିକି ଚଢ଼େଇର ଝିଅକୁ। ଆଉ ଏପଟେ ରାମ ଚଢ଼େଇଟିକୁ ପିଞ୍ଜରାରେ ରଖିଥାଏ। ସେତିକିବେଳେ ପିଶାଚିନି ଉଡ଼ି ଉଡ଼ି ଆସି ପହଞ୍ଚିଲା ତାଙ୍କ ପାଖରେ। ଆଉ କହିଲା, ଆରେ ଦୁଷ୍ଟ, ତୋର କ'ଣ ବୁଦ୍ଧି ନାହିଁ? ତୁ ଏଡ଼ିକି ଟିକିଲି ଛୁଆଟାକୁ ନେଇ ଆସି ତୋ ପାଖରେ ରଖିଛୁ, ପୁଣି ପିଞ୍ଜରା ଭିତରେ। ଆରେ ସେ ଚଢ଼େଇଟି କ'ଣ ଖାଇବ? ତତେ କ'ଣ କିଛି ଜ୍ଞାନ ନାହିଁ? ତୁ କେମିତି ଏମିତି କରିପାରିଲୁ? ତତେ ମୋତେ ଲାଗୁଛି ଏଇଠି ତତେ ମୁଁ ଖାଇଦେବି। ଦେଖିପାରୁଛୁ ତ, 3ଟା ମୁଣ୍ଡ ମୋର। 3ଟି ମୁଣ୍ଡରେ ତତେ ମୁଁ କଞ୍ଚା କାମୁଡ଼ିକି ଖାଇବି, ପକୁଡ଼ା ବନେଇକି ଖାଇବି। ଆରେ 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 ଆରେ, କିଏ ତୁ? ନା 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 ନା, ଏମିତି ତୁ କରନା। ଆରେ ତତେ ତ ଦେଖିଲେ ଡର ଲାଗୁଛି, ତୋର ତ 3ଟି ମୁଣ୍ଡ। ଆରେ ଏମିତି କେମିତି ହେଲା? ଆରେ ଚମ୍ପା, ଦେଖିବା ଆସ, କିଏ ଆସିଲା ଦେଖିବା ଆସ। କ'ଣ ହେଲା? ଏତେ ଜୋରେ କାହିଁ ଡାକିଲ? କ'ଣ କିଛି ହେଲା ନା କ'ଣ ଏତେ ଜୋରେ ଡାକୁଛ? ଆରେ ଡାକିବିନି, ଦେଖ କିଏ ଆସିଛି ଦେଖ। ଆରେ ବାପରେ, ଭଲ ରକମ ଦେଖ, ମୋ 3ଟି ମୁଣ୍ଡକୁ ଦେଖ, ନହେଲେ ତ ମୁଁ ତମ 2 ଜଣକୁ 2ଟି ମୁଣ୍ଡରେ କାମୁଡ଼ିକି ଖାଇଦେବି। ଆଉ ହେଲେ ତମେ ଆମ ଘରକୁ କାହିଁକି ଆସିଛ? କ'ଣ ହେଇଛି ତମର? କ'ଣ ହେଇଛି? ତମେ ଏ ଜଙ୍ଗଲରୁ ଟିକି ଚଢ଼େଇ ଛୁଆଟିକୁ ନେଇ ଆସି ପିଞ୍ଜରାରେ ନାଇ ଦେଇଛ। ତମକୁ ତ ଛାଡ଼ିବା କଥା ନୁହେଁ। ଜଲ୍ଦି ଏ ଚଢ଼େଇକୁ ଛାଡ଼, ତା ନହେଲେ ତମକୁ ମୁଁ ଏଇଠି ଖାଇଦେବି, ବୁଝିପାରିଲ? ଦେଖିଲ, ମୁଁ ତମକୁ ସେଇ କଥା କହୁଥିଲି। ଏତେ ଟିକିଲି ଚଢ଼େଇଟାକୁ ଆଣିବା କଥା ନୁହେଁ। ତମେ ନେଇ ଆସିଲ, ଏବେ ନିଜେ ସମ୍ଭାଳ। ଠିକ୍ କଥା କହିଛ। ଆରେ ସେ ଟିକିଲି ଚଢ଼େଇଟେ, ତମେ ତା ମା ପାଖରୁ ତାକୁ ନେଇ ଆସିଛ। ତା ମା ସେଣେ ମନ ଦୁଃଖ କରୁଛି। ଏବେ ତାକୁ ଛାଡ଼, ତା ନହେଲେ ତମକୁ ମୁଁ କଞ୍ଚା କାମୁଡ଼ି ଦେବି, ବୁଝିପାରିଲ? ହଉ, ମୋର ଭୁଲ ହେଇଗଲା। ମୁଁ ଆଉ ଏମିତି କେବେ କରିବିନି। ମୁଁ ପିଞ୍ଜରାରୁ ତାକୁ ଏମିତି ଖୋଲି ଦେଉଛି ଏବେ। ତାପରେ ତାକୁ ପିଞ୍ଜରାରୁ ଖୋଲିଦେଲେ।
ଆଉ ସେ ଚଢ଼େଇଟି ଉଡ଼ି ଉଡ଼ି ପଳେଇଗଲା ତା ମା' ପାଖକୁ। ହଉ ଶୁଣ, ତମେ ଛାଡ଼ିଦେଲ ଭଲ କଥା ହେଲା, ନହେଲେ ମୁଁ ତମକୁ ଏଇଠି ଖାଇ ଦେଇଥାନ୍ତି। ଠିକ୍ ଅଛି, ଏବେ ମୁଁ ଯାଉଛି, ହେଲେ ତମେ ଏମିତି ଆଉ କେବେ ଭୁଲରେ କରିବ ନାହିଁ। ତାପରେ ପିଶାଚିନୀ ଶୂନ୍ୟରେ ଉଡ଼ି ଉଡ଼ି ପଳେଇଗଲା ଚଢ଼େଇ ପାଖକୁ ଆଉ ଏମାନେ ସମସ୍ତେ ରହିଲେ। ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏହି ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।